ହେ ଏଭ୍ରିୱାନ୍, ନମସ୍କାର। ମୁଁ ପିଙ୍କୁ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ପିଙ୍କୁ ହୋମ୍ କିଚେନ୍କୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ବି ପୁରୀ ଯାଇଥିବେ, ଜାଣିଥିବେ ସେଠି ଶ୍ରୀମନ୍ଦିରରେ ମିଳେ ଆମକୁ ଘିଅ ଅନ୍ନ। ତ ଘିଅ ଅନ୍ନର ଟେଷ୍ଟ ଆପଣମାନେ ଯେଉଁମାନେ ଖାଇଛନ୍ତି, ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ନ ଖାଇଛନ୍ତି, ଘରେ ଥରେ ମୋ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆପଣଙ୍କୁ ସବୁଠାରୁ ବେଶୀ ଟେଷ୍ଟି ଲାଗିବ। ପୂଜାପୂଜି ହେଉ କିମ୍ବା ଘରେ କୌଣସି ଫଙ୍କସନ୍ ହେଲେ, ଆପଣମାନେ ଏଇ ଘିଅ ଅନ୍ନକୁ ଘରେ ବନେଇକି ଠାକୁରଙ୍କ ପାଖରେ ପୂଜା କରିବା ସହିତ ପ୍ରସାଦ ରୂପରେ ଆପଣମାନେ ବି ଖାଇପାରିବେ। ବହୁତ ଇଜି ରେସିପି। ଆପଣମାନଙ୍କ ପାଇଁ ଇଜି ରେସିପି ନେଇକି ଆସିବି ବୋଲି କହିଥିଲି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଇଜି ରେସିପି ନେଇକି ଆସିଛି। ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇ ସବସ୍କ୍ରାଇବ୍ କରିନେବେ। ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମୋତେ ଫଲୋ କରିବା ପାଇଁ ଜମା ଭୁଲିବେନି। ଫାଷ୍ଟ ମୁଁ ଏଠି ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ଡେସ୍କ୍ରିପସନ୍ ବକ୍ସରେ ତା'ର ଆଡ଼୍ କରିଦେଇଛି। ନର୍ମାଲି ଯେମିତି ଘରେ ଭାତ ବନାନ୍ତି, ଚାଉଳ ଧୋଇବେ, ପାଣି ଫୁଟିଲା ପରେ ପକାଇବେ ଆଉ ତା ଦେହରେ ତେଜପତ୍ର ଟିକେ ପକାଇବେ, ଲବଙ୍ଗ ପକାଇବେ। ଏସବୁ ପକାଇକି ଭାତକୁ ଫାଷ୍ଟ ଫୁଟେଇ ଦେବେ। ଲେମ୍ବୁ ରସ ବି ପକାଇବା ପାଇଁ ଜମା ବି ଭୁଲିବେନି ଆଉ ସଲ୍ଟ ପକ୍କା ଆଡ଼୍ କରିବେ। ତାପରେ ଭାତ ହେଇସାରିଲା ପରେ ଭାତକୁ ଗାଳି ଦେବେ। କଡ଼େଇ ଗୋଟେ ବସେଇକି ଘିଅ ପକାଇବେ, ଦେଶୀ ଗୁଆ ଘିଅ। ତାର ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଇ ଫ୍ରୁଟ୍ସ, ମିନ୍ସ କାଜୁ ପକାଇ ପାରିବେ କିମ୍ବା କିସମିସ୍ ପକାଇ ପାରିବେ। ତାପରେ କ'ଣ କରିବେ? ତାକୁ ବାହାର କରିଦେବେ। ଘିଅରେ ଜିରା ପକାଇବାକୁ ଜମା ଭୁଲିବେନି। ଜିରା ପକାଇବେ। ଜିରା ପକାଇ ସାରିଲା ପରେ, ତାକୁ ଫୁଟିଗଲା ପରେ ତାକୁ ଘିଅର ଅନ୍ନରେ ଢାଳି ନେବେ। ଲୁଣ ତ ଆଉ ଲେମ୍ବୁ ପକାଇଥିବେ। ଏବେ ଗରମା ଗରମ ହେଇଗଲା ଆମର ପ୍ରସ୍ତୁତି ଘିଅ ଅନ୍ନ। ତାକୁ ଆପଣମାନେ ଡାଲମା ସହିତ ଆଉ ବାକି ଭେଜ୍ର ଯେଉଁ ବି ସବଜି ସହିତ ସର୍ଭ କରିନେବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।